ଅଳସୁଆ। ଏମିତି ପରିସ୍ଥିତି ଆପଣ ଯେମିତି ହେଲେ ଅନୁଭବ କରିଥିବେ। ଏଥିରେ ଆପଣଙ୍କୁ ଏମିତି ଲାଗୁଥିବ ଯେ ମତେ ଜଣାଅଛି ଯେ ମତେ ପଢ଼ିବାର ଅଛି ଓ ମତେ କାମ କରିବାର ଅଛି, କିନ୍ତୁ ଏହା ପରେ ମଧ୍ୟ ଆପଣ କିଛି କରନ୍ତି ନାହିଁ। ଆଳସ୍ୟ ଆପଣଙ୍କୁ ଘେରି ରହିଥାଏ ଓ ଏଥିରେ ଆପଣଙ୍କୁ ମଜା ଆସିଥାଏ। ସମସ୍ତଙ୍କର କିଛି ନା କିଛି ଗୋଲ୍ ଥାଏ। ସମସ୍ତଙ୍କର କିଛି ନା କିଛି ଗୋଲ୍ ଥାଏ କି ମତେ କିଛି ବନିବାର ଅଛି, ମତେ ପରୀକ୍ଷାରେ ଭଲ କରିବାର ଅଛି ଓ କିଛି ବଡ଼ ବିଜନେସ୍ ଠିଆ କରିବାର ଅଛି। ଆପଣଙ୍କ ପାଖରେ ଆଇଡିଆସ୍ ଭରିକି ଅଛି, ଖାଲି ଗୋଟେ ଜିନିଷ କମ୍ ଅଛି, ଯାହା ହେଉଛି ମୋଟିଭେସନ୍। କରିବାକୁ ତ ବହୁତ କିଛି ଅଛି, କିନ୍ତୁ ଏନର୍ଜିର କମି ଅଛି। ଆପଣଙ୍କ ମସ୍ତିଷ୍କ କୋଉ ପ୍ରକାରର ଅଛି, ଆପଣଙ୍କୁ ସେଇଟା ଜାଣିବାର ଅଛି। ଯୋଉ ଜିନିଷ କଷ୍ଟସାଧ୍ୟ ଅଟେ କିମ୍ବା ଅସୁଖକର ଅଟେ, ସେ ଜିନିଷ କରିବା ପାଇଁ ଆପଣଙ୍କ ମସ୍ତିଷ୍କ କେବେ ଚାହିଁବ ନାହିଁ। ସେ ଜିନିଷଠୁ ସବୁବେଳେ ଦୂରରେ ରହିବ। ଏଇଟା କିଛି ଖରାପ ନୁହଁ। ଆପଣଙ୍କ ମସ୍ତିଷ୍କ ସେଇଭଳି ବନା ହେଇଛି। ଆପଣଙ୍କ ମସ୍ତିଷ୍କ ସବୁବେଳେ ଆପଣଙ୍କୁ କଠିନ କାମରୁ ବଞ୍ଚାଇଥାଏ। ମସ୍ତିଷ୍କର କାମ ହିଁ ଅଟେ ଆପଣଙ୍କୁ ବଞ୍ଚାଇ ରଖିବା। ଆପଣଙ୍କ ମସ୍ତିଷ୍କ ସବୁବେଳେ ଚେଞ୍ଜ, ମାନେ ଆପଣଙ୍କର ଗୁଣର ବଦଳାଇବାକୁ ରୋକିଥାଏ, କାରଣ ମସ୍ତିଷ୍କ ଚାହିଁନଥାଏ ଆପଣ କିଛି ବିପଦକୁ ସାମ୍ନା କରନ୍ତୁ। ଆପଣ ସବୁଠୁ ଭଲ ହୋଇକି ବାକି ଲୋକଙ୍କୁ ପଛରେ ପକାଇକି ଆଗକୁ ଯାଇ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛନ୍ତି କି ହଁ, ମୋ ପାଖରେ ବି ଅଛି ସେ ଦମ୍, ତାହେଲେ ଆପଣଙ୍କୁ ଚେଞ୍ଜର ସାମ୍ନା କରିବାକୁ ପଡ଼ିବ। ଏମିତି ଜିନିଷ କରିବାର ଅଛି ଯୋଉଟା ଆପଣଙ୍କୁ କଠିନ ଲାଗୁଥିବ। ଗୋଟେ ଭିକାରୀ ଓ ଆଉ ଗୋଟେ କରୋଡ଼ପତିକୁ ଗୋଟେ ଦିନରେ 24 ଘଣ୍ଟା ସମୟ ମିଳିଥାଏ, କିନ୍ତୁ ପରେ ଜଣା ପଡ଼ିଥାଏ କି ସେ ସମୟ ଭିତରେ ଆପଣ କ'ଣ କରୁଛନ୍ତି। ଆପଣଙ୍କ କ୍ଲାସରେ ଯିଏ ଟପର ଅଟେ, ତା ପାଖରେ କୌଣସି ଟାଇମ୍ ମେସିନ୍ ନଥାଏ ଯେ ସେ ଗୋଟେ ଦିନରେ ଟାଇମ୍କୁ ସ୍ଲୋ କରିକି 48 ଘଣ୍ଟାକୁ ଉପଭୋଗ କରିଥାଏ। ଆପଣଙ୍କ ପାଖରେ ମଧ୍ୟ 24 ଘଣ୍ଟା, ତା ପାଖରୁ ମଧ୍ୟ 24 ଘଣ୍ଟା। ଆପଣ ଗୋରା ହୁଅନ୍ତୁ କି କଳା, ମୋଟା ହୁଅନ୍ତୁ କି ପତଳା, ଗେଡ଼ା ହୁଅନ୍ତୁ କି ଡେଙ୍ଗା, କି କୋଉ ବି ଜାତିର ହୁଅନ୍ତୁ କି କୋଉ ବି ଦେଶର ହୁଅନ୍ତୁ, ଏହା ମ୍ୟାଟର କରେନି। ସମସ୍ତଙ୍କୁ ଏ ବ୍ରହ୍ମାଣ୍ଡ ଦିନକୁ 24 ଘଣ୍ଟା ହିଁ ଦେଇଥାଏ। ମୁକେଶ ଅମ୍ବାନୀ ଅଳସୁଆ ନଥିଲେ। ସେ ମନ ଧ୍ୟାନ ଦେଇ ନିଜ କାମ କରୁଥିଲେ ଓ ଆଳସ୍ୟକୁ ଦୂରେଇ ଦେଉଥିଲେ। ସେ ସେଇ 24 ଘଣ୍ଟାକୁ ଏମିତି ଉପଯୋଗ କରୁଥିଲେ ଯେ ଏବେ ସେ ପ୍ରତି ସେକେଣ୍ଡରେ 57,000 ଟଙ୍କା କମାଉଛନ୍ତି। ହଁ ଆଜ୍ଞା, ମୁଁ କୋଉ ମାସିକିଆ ଇନକମ୍ କଥା କହୁନି। ପ୍ରତି ନିଶ୍ୱାସ ସହ ଓ ପ୍ରତି ସେକେଣ୍ଡରେ ସେ 57,000 ଟଙ୍କା କମାଉଛନ୍ତି। ଓ ଅନ୍ୟ ପକ୍ଷରେ ନିଃସହାୟ ଲୋକଟିଏ ନିଜ ପେଟ ପୋଷିବା ପାଇଁ ବି ଦିନକରେ ପଇସାଟିଏ ଏକଜୁଟ କରିପାରେନି। ଆଜିକାଲି ଦୁନିଆ ହେଉଛି ଫେସବୁକ୍ ଓ ଇନଷ୍ଟାଗ୍ରାମର ଦୁନିଆ, ଯେଉଁଠି ଲୋକମାନେ ଲାଗି ପଡ଼ିଛନ୍ତି ନିଜକୁ ଶୋ ଅଫ୍ କରିବା ପାଇଁ। ଅପ୍ରିୟ ସତ କଥା ଜାଣି ନିଅନ୍ତୁ ବନ୍ଧୁଗଣ, ଯେତେ ବି ଲୋକ ସୋସିଆଲ ମିଡିଆରେ ନିଜକୁ ଶୋ ଅଫ୍ କରୁଛନ୍ତି ଓ ଇନଷ୍ଟାଗ୍ରାମରେ 200ଟା ଦାନ୍ତ ଦେଖେଇକି ନିଜ ଫଟୋ ଉଠାନ୍ତି, ଆପଣଙ୍କୁ ଜଣା ନଥାଏ ସେ ଫଟୋ ପଛରେ ଅଛି କ'ଣ। ପ୍ରକୃତରେ ସେମାନେ ଭିତରୁ ଦୁଃଖୀ ଥାନ୍ତି, ବାସ୍ ଦୁନିଆକୁ ଦେଖେଇଥାନ୍ତି କି ଆମେ କେତେ ଖୁସି ଅଛୁ। ଯିଏ ସତରେ ଖୁସି ଥାଏ, ତାକୁ ଦୁନିଆକୁ ଦେଖାଇବାକୁ ପଡ଼ିନଥାଏ। ସୋସିଆଲ ମିଡିଆରେ ନିଜ ଟାଇମ୍ ୱେଷ୍ଟ କରିବା ବଦଳରେ ଏମିତି କିଛି କରନ୍ତୁ ଯାହା ଆପଣଙ୍କ କାମରେ ଆସୁଥିବ। ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିବା ବଦଳରେ, ଏ ଫେକ୍ ସ୍ମାଇଲ୍ ଦବା ବଦଳରେ ନିଜେ କିଛି ବନିକି ଦେଖାନ୍ତୁ। କିଛି ବଡ଼ ଜିନିଷ କଲା ପରେ ଲୋକେ ନିଜେ ଆପଣଙ୍କୁ କହିବେ କି ଏ ପିଲା କେତେ ଆଗକୁ ବଢିছে। ଲୋକେ ଆପଣଙ୍କୁ ଗୋଟେ ପ୍ରେରଣା ଓ ଅନୁପ୍ରେରଣା ହିସାବରେ ନେବେ। ଅମ୍ବାନୀ ଯଦି ପରିଶ୍ରମ କରିବା ବଦଳରେ ଆରାମ କରିଥାନ୍ତେ, ତାହେଲେ ସେ କ'ଣ ଆଜି ଏତେ ବାଟରେ ପହଞ୍ଚି ପାରିଥାନ୍ତେ? ଯଦି ସେ ଅଳସୁଆ ହେଇଥାନ୍ତେ, ତାହେଲେ କ'ଣ ସଫଳ ପାଇପାରିଥାନ୍ତେ? ସମୟ ସମୟରେ ଆପଣ ନିଜର ନୂଆ ଗୋଲ୍ ସେଟ୍ କରନ୍ତି କି ମତେ ପରୀକ୍ଷାରେ ଏତିକି ମାର୍କ ଆଣିବାର ଅଛି, ଏଇ ନୂଆ ବର୍ଷରୁ ତ ମୁଁ ନିଜକୁ ବହୁତ ସ୍ମାର୍ଟ ବନେଇବି, ବଡି ବନେଇବି, ନୂଆ ଜିନିଷକୁ ଉପଭୋଗ କରିବି। କିନ୍ତୁ କିଛି ସମୟ ପରେ ହିଁ ନିଜର ନିଜ ଉପରୁ ଭରସା କମିଯାଏ ଓ ଆପଣ କିଛି କରିପାରନ୍ତି ନାହିଁ। ଆପଣ ନିଜେ ଭାବୁଥିବେ କି ମୁଁ ଯେତେବେଳେ ମୋଟିଭେସନାଲ ଭିଡିଓ ଦେଖୁଛି, ସେତେବେଳେ ପୁରା ମୋଟିଭେଟ୍ ହେଇଯାଉଛି, କିନ୍ତୁ କିଛି ଘଣ୍ଟା ପରେ ସେଇଟା କମିବାରେ ଲାଗୁଛି। ତାହେଲେ ଅଳସୁଆ ବଦଳରେ ଆପଣ ନିଜକୁ କେମିତି ଚାର୍ଜ ରଖିପାରିବେ, ଅଳସୁଆକୁ କିପରି ଦୂର କରିପାରିବେ, ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ବୁଝିବାକୁ ହେବ। ଏହାକୁ ଶୁଣିବା ପରେ ଆପଣଙ୍କର ଅଳସୁଆମି ଦୂର ହୋଇଯିବ। ଆପଣ ଯୋଉ କହୁଛନ୍ତି କି ମୁଁ ଅଳସୁଆ ଅଟେ, ପ୍ରକୃତରେ ଆପଣ ଅଳସୁଆ ନୁହନ୍ତି, ଆପଣ ଅଳସୁଆ କରନ୍ତି। ଆପଣ ଯେମିତି ଚାଲନ୍ତି ଓ ଦୌଡ଼ନ୍ତି, ଠିକ୍ ସେହିପରି ଅଳସୁଆ ଏକ ଏମିତି ଜିନିଷ ଯୋଉଟା ଆପଣ ଜାଣିଶୁଣି କରନ୍ତି। ଆପଣ ଅଳସୁଆ ନୁହନ୍ତି। ଯଦି ଆପଣ ଗୋଟେ କାମକୁ ପୁରା ଏନର୍ଜିର ସହ କରନ୍ତି, ତାହା ବି ମଧ୍ୟ ଏକ କାମ ଅଟେ। ଯଦି କୌଣସି କାମକୁ ଆପଣ ସତରେ କରିବାକୁ ଚାହୁଁଛନ୍ତି ଓ ଆପଣ ସେ କାମକୁ ନେଇକି କ୍ଲିଅର ଅଛନ୍ତି, ତାହେଲେ ଅଳସୁଆ ଆସିବ ହିଁ ନାହିଁ। ଏହାର ମାନେ ଆପଣ ନିଜ ଗୋଲ କ୍ଲିଅର ରଖନ୍ତୁ। ଆଗକୁ କ'ଣ କରିବାର ଅଛି ଓ କ'ଣ ବନିବାର ଅଛି, ତାହାକୁ ବାଛି ନିଅନ୍ତୁ। ଅଳସୁଆକୁ ଯଦି ଦୂରକୁ ଭଗେଇବାର ଅଛି, ତାହେଲେ ତାକୁ ଧୀରେ ଧୀରେ ଭଗାନ୍ତୁ। ଧରି ନିଅନ୍ତୁ ଆପଣ ଠିକ୍ କଲେ କି ଆଜିଠୁ ଅଳସୁଆ ହେବେନି ଓ ଆପଣ 20 ମିନିଟ୍ ଯୋଗ କରିବାକୁ ଠିକ୍ କଲେ ଓ 4 ଘଣ୍ଟା ପଢ଼ିବାକୁ ଠିକ୍ କଲେ। କିନ୍ତୁ ମୁଁ ଆପଣଙ୍କୁ ଏହି କଥା ହିଁ କହିବାକୁ ଚେଷ୍ଟା କରୁଛି, କୋଉ ବି ଜିନିଷକୁ ଧୀରେ ଧୀରେ କରିବାକୁ ଉଚିତ। ସବୁଠାରୁ ମୁଖ୍ୟ କଥା ହେଲା, ଆଳସ୍ୟ କେବେ ଥରକରେ ଶେଷ ହୁଏନି। ଗୋଟେ ୟୁଟ୍ୟୁବ ଭିଡିଓ ଦେଖିବା ପରେ ଅଳସୁଆମି ଶେଷ ହୋଇଯାଏନି। ଅଳସୁଆ କମେଇବାର ପ୍ରକ୍ରିୟାକୁ ଧୀରେ ଧୀରେ ଅନୁସରଣ କରନ୍ତୁ ଆଉ ଏଥିପାଇଁ ଆପଣ 2 ମିନିଟ୍ ରୁଲକୁ ଅନୁସରଣ କରନ୍ତୁ, ଯାହାକି ଏକ ଯାଦୁଇ ଉପାୟ ଅଟେ। 2 ମିନିଟ୍ ରୁଲ୍ ହିସାବରେ ଯଦି ଆପଣ ଦିନକୁ 30 ମିନିଟ୍ ପଢୁଛନ୍ତି, ତାହେଲେ କାଲି 32 ମିନିଟ୍ ପଢନ୍ତୁ ଓ ଯଦି 1 ଘଣ୍ଟା ପଢୁଛନ୍ତି, ତାହେଲେ କାଲି 1 ଘଣ୍ଟା 2 ମିନିଟ୍ ପଢନ୍ତୁ। ଯଦି ଯୋଗ କରୁନାହାନ୍ତି, ତାହେଲେ 2 ମିନିଟ୍ କରନ୍ତୁ। ଆପଣ କହିବେ, ଏଥିରେ କ'ଣ ହୋଇଯିବ? ସେଇ ତ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ ଫସାଉଛି ଓ ଭଲ କାମ କରିବାକୁ ରୋକୁଛି। ଆପଣ ଯଦି ସଡନ୍ ସବୁ କରିବା ଆରମ୍ଭ କରିଦେବେ ନା, ଯଦି ଭାବିବେ ଦିନକୁ 4 ଘଣ୍ଟା ପଢିବି, ସବୁଦିନ 30 ମିନିଟ୍ କସରତ କରିବି, ତାହେଲେ ଏ ସବୁ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ ଆଜ୍ଞା। ପୁଣି ଥରେ ଆପଣ ପୂର୍ବ ଭଳି ହୋଇଯିବେ। କିନ୍ତୁ ଅତି ଅଳସୁଆ ମଣିଷ 2 ମିନିଟ୍ରେ ତ ଆରାମରେ କିଛି ବି ଜିନିଷକୁ କରିପାରିବ। ଯଦି ଆପଣ 1 ଘଣ୍ଟା ପଢୁଛନ୍ତି, ତାହେଲେ 1 ଘଣ୍ଟା 2 ମିନିଟ୍ ପଢନ୍ତୁ। 1 ଘଣ୍ଟା 2 ମିନିଟ୍ ପଢିବା କିଛି ବଡ଼ କଥା ଲାଗୁନଥିବ ଆପଣଙ୍କୁ। 10-15 ମିନିଟ୍ ଯଦି ଯୋଗ କରିପାରୁନାହାନ୍ତି, ତାହେଲେ 2 ମିନିଟ୍ କରନ୍ତୁ। କାଲିଠୁ ନେଇକି କିଛି ଦିନ ଯାଏଁ ଯଦି ଆପଣ 2 ମିନିଟ୍ ବେଶୀ ପଢିବେ ଓ ପୁଣି ପରଦିନ 2 ମିନିଟ୍ ବେଶୀ ପଢିବେ ଓ ପୁଣି ପରଦିନ 2 ମିନିଟ୍ ବେଶୀ ପଢିବେ, ତାହେଲେ ଗୋଟେ ମାସ ପରେ ଆପଣ ଏହା ଦେଖିବେ କି 30 ଇଣ୍ଟୁ 2 ମାନେ ଆପଣ 1 ଘଣ୍ଟା ଅଧିକ ପଢୁଛନ୍ତି। ଯୋଉଠି ଆପଣ ଯୋଗ କରୁନଥିଲେ, ସେଇଠି ଆପଣ 1 ଘଣ୍ଟା ଅଧିକ ଯୋଗ କରୁଛନ୍ତି। ମାନେ ଏହାର 2 ମିନିଟ୍ ବଢିବା ଦ୍ୱାରା ସବୁଦିନ ଏହା ଅଭ୍ୟାସରେ ପରିଣତ ହୋଇଯାଏ ଓ ଆସ୍ତେ ଆସ୍ତେ ଟେନସନ କମିଯାଏ। ଯାହା ବି କରୁଛନ୍ତି, ଡେସ୍ପାସିଟୋ ଭାବରେ କରନ୍ତୁ। ଏହାର ମାନେ ହେଉଛି ସ୍ଲୋଲି ସ୍ଲୋଲି। ଏହା ହିଁ ଏକ ପ୍ରାକ୍ଟିକାଲ ଉପାୟ ଅଟେ, ଯାହା ଦୀର୍ଘ ଦିନ ଧରି କାମ ଦିଏ। ଆପଣ ସେଇ ସବୁ ଜିନିଷକୁ ନିଜ ଜୀବନରୁ ବାହାର କରିବାକୁ ପଡ଼ିବ, ଯୋଉଟା ଆପଣଙ୍କ କାର୍ଯ୍ୟ ପ୍ରକ୍ରିୟାକୁ ରୋକିଥାଏ। ବେଶୀ ଟିଭି, ରେଡିଓ, ଭିଡିଓ ଗେମ୍ସ ଦେଖିବା ଓ ଖେଳିବାଟା ହିଁ ଆପଣଙ୍କୁ ଭଲ ଜିନିଷ କରିବାରୁ ରୋକିଥାଏ। ଯଦି ଆପଣ ଗୋଟିଏ ଦିନ ଅଳସୁଆ ହୋଇଯାଉଛନ୍ତି, ମାନେ ସପ୍ତାହରେ ଗୋଟେ ଦିନ ଆପଣ ଟିଭି ଦେଖୁଛନ୍ତି କି ଇଣ୍ଟରନେଟ୍ ଚଳାଉଛନ୍ତି, ତାହେଲେ ଏଥିରେ କିଛି ଅସୁବିଧା ନାହିଁ, ବରଂ ଏହା କରିବା ଭଲ, ଟିକେ ମାଇଣ୍ଡ ଫ୍ରେଶ୍ ରୁହେ। କିନ୍ତୁ ଆମେ ଯଦି ଏହାକୁ ଦୀର୍ଘ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ଅଭ୍ୟାସରେ ପକାଇବା, ତାହେଲେ ଆମେ ହଇରାଣ ହେଇଯିବା। ସବୁଠାରୁ ଭଲ ଓ ସୁଖମୟ ଜୀବନ ପାଇଁ ଯୋଉଟା କରିବା ଉଚିତ, ସେଇଟା କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ନିଜ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଏହାର ମାନେ ଆପଣ ଆରାମଦାୟକ ଜୀବନ ବିତାଉଛନ୍ତି। କ୍ଲାସରେ ତିନି ପ୍ରକାର ପିଲା ଥାନ୍ତି। ଗୋଟେ ଯିଏ ପଢିବାରେ ବହୁତ ଭଲ ଥାନ୍ତି ଓ ଆଉ ଗୋଟେ ଯିଏ ପଢିବାରେ ବହୁତ ଖରାପ ଥାନ୍ତି ଏବଂ ଆଉ ଗୋଟେ ଯିଏ ମଝି ମଝି ଥାନ୍ତି। ଯଦି ଆପଣଙ୍କୁ ପଚାରେ କି ତାଙ୍କ ଭିତରୁ କିଏ ଅନଲକି, ତାହେଲେ ଆପଣ କହିବେ, ଯିଏ ପଢିବାରେ ପୁରା ଖରାପ ଅଟେ, ସିଏ ଅନଲକି। କିନ୍ତୁ ଯିଏ ମଝି ମଝିଆ ଥାନ୍ତି, ସେ ହିଁ ଅନଲକି ଅଟନ୍ତି, କାରଣ ଯିଏ ବହୁତ ଭଲ ପଢୁଥାନ୍ତି, ତାଙ୍କୁ ଭଲ କଲେଜରେ ସିଟ୍ ମିଳିଯାଏ। ଯିଏ ଖରାପ ପଢୁଥାନ୍ତି, ଯେହେତୁ ସେ ବହୁତ ଖରାପ ଥାନ୍ତି ପଢା ପ୍ରତି, ସେଥିପାଇଁ ସେ କିଛି ଅଲଗା କରିବାକୁ ଭାବିଥାନ୍ତି। ଯେଉଁମାନେ ମଝି ମଝିଆ ଥାନ୍ତି, ସେମାନେ ଖାଲି ଜବ୍ କରିକି ହିଁ ରହିଯାନ୍ତି। ତେଣୁ ସ୍କେଲରେ ନିଜକୁ ପ୍ରଥମରେ କିମ୍ବା ଶେଷରେ ରଖନ୍ତୁ। ନିଜ ସଫଳତାକୁ ଭିଜୁଆଲାଇଜ କରନ୍ତୁ। ନିଜ ଗୋଲକୁ କାହାକୁ ନ କହିକି ନିଜ ମନ ଭିତରେ ଭାବନ୍ତୁ। ଭାବନ୍ତୁ କି ଆପଣ ଯଦି ଅଳସୁଆ ନ ହେଇକି ପରିଶ୍ରମ କରିବେ, ତାହେଲେ ଆପଣଙ୍କ ଭବିଷ୍ୟତ କେତେ ଭଲ ହେବ। ଆପଣଙ୍କ ପୁରା ଫ୍ୟାମିଲିରେ ନିଜର ନାଁ ହେବ। ସ୍କୁଲ ଓ କଲେଜରେ ଆପଣଙ୍କର ଚର୍ଚ୍ଚା ହେବ। ଏହାପରେ ଯାହା ଆପଣ ଚାହୁଁଛନ୍ତି, ତାହା ଆପଣଙ୍କ ପଛେ ପଛେ ଆସିବ। କିନ୍ତୁ ଏହା ସବୁ ପାଇବା ପାଇଁ ଗୋଟେ ଜିନିଷ ତ୍ୟାଗ କରିବାକୁ ପଡ଼ିବ, ସେ ହେଉଛି ଆମର ପ୍ରିୟର ଅଳସୁଆମି। ଅଳସୁଆର ବୈଜ୍ଞାନିକ କାରଣ, ଏହାର କାରଣ ହେଉଛି ଗୋଟିଏ ଜାଗାରେ ବସି ରହିବା। ଶେଷରେ ଏହା କହି ରଖୁଛୁ ଯେ ଯିଏ ନେଭର ଗିଭ୍ ଅପ୍ ଓ ଆଟିଟ୍ୟୁଡ୍ ରଖନ୍ତି, ସିଏ ହାରିକି ବି ଜିତିଥାଏ। ସେଥିପାଇଁ ସବୁବେଳେ ହସୁଥାନ୍ତୁ। ହାରିବା ବାଲା ଯଦି ହାରିବା ପରେ ବି ହସେ, ତାହେଲେ ଜିତିବା ବାଲା ଜଳିଯାଏ। ସେମିତି ନିଜ ଜୀବନକୁ ବି ଏମିତି ଉତ୍ତର ଦେବା ଶିଖନ୍ତୁ। ଏମିତି ଯଦି ଆପଣ କରିଚାଲିବେ, ତାହେଲେ ଜୀବନରେ ସଫଳତା ହାସଲ କରିପାରିବେ।